ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦିଲ୍ଲୀର ଜନପଥ ଦୁଲିକି ସମ୍ବଲପୁରୀ ଡାଲଖାଇ ନୃତ୍ୟରେ ଜାନୁଆରୀ 24 ସାଧାରଣତନ୍ତ୍ର ଦିବସରେ ରାଜଧାନୀ ଦିଲ୍ଲୀରେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିବେ ସମ୍ବଲପୁରର କଳାକାର। ଦେଶବାସୀ ଦେଖିବେ ସମ୍ବଲପୁରୀ ନୃତ୍ୟ। ଆସନ୍ତା ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ରାଜଧାନୀ ଦିଲ୍ଲୀର ଜନପଥରେ ସମ୍ବଲପୁରୀ ନୃତ୍ୟ ପରିବେଷଣ ହେବ। ସାରା ଭାରତର ଲୋକେ ଦେଖିବେ ଓଡ଼ିଶା ସମ୍ବଲପୁରର କଳାକାରମାନଙ୍କ ସମ୍ବଲପୁର ନୃତ୍ୟ। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଓ ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ସମ୍ବଲପୁରର ଟ୍ରାଇବାଲ୍ ଆଣ୍ଡ ଫୋକ୍ ଆର୍ଟ ସେଣ୍ଟରର 10 ଜଣ କଳାକାରଙ୍କୁ ମନୋନୀତ କରାଯାଇଛି। ଏଥିପାଇଁ କଳାକାରମାନେ ସମ୍ବଲପୁର କଚେରୀ କଲେଜ ଛକ ରାସ୍ତାରେ ନୃତ୍ୟ ପ୍ରଦର୍ଶନ କରିଥିଲେ। ତାଙ୍କର ଏହି ନୃତ୍ୟ ଅଭ୍ୟାସ ବେଶ୍ ଚିତ୍ତାକର୍ଷକ ଥିଲା। ଦିଲ୍ଲୀଠାରେ ନିଶ୍ଚୟ ଭଲ ପ୍ରଦର୍ଶନ କରି ଦେଶବାସୀଙ୍କୁ ସମ୍ବଲପୁରୀ ନୃତ୍ୟରେ ମୁଗ୍ଧ କରାଇବେ ବୋଲି ଆଶା ବାନ୍ଧିଛନ୍ତି। ସମ୍ବଲପୁର କଚେରୀ କଲେଜ ଛକ ରାସ୍ତାରେ ନୃତ୍ୟ ପ୍ରଦର୍ଶନ ସମୟରେ ସମ୍ବଲପୁର ସହରର ବିଭିନ୍ନ ଅଞ୍ଚଳରୁ କଳାକାରମାନେ ସମବେତ ହୋଇଥିଲେ। ସେମାନେ ଦିଲ୍ଲୀଠାରେ ନୃତ୍ୟ ପ୍ରଦର୍ଶନ କରିବାକୁ ଯାଉଥିବା 10 ଜଣ କଳାକାର ଓ ସେମାନଙ୍କ ନୃତ୍ୟଗୁରୁ ଆଲୋକ କୁମାର ପଣ୍ଡାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। 10 ଜଣ କଳାକାରଙ୍କ ମଧ୍ୟରେ କରିଶ୍ମା ବେହେର, ରୀତା ବେହେର, ଚୁମୁକି ନାହାକୋ, ଲକ୍ଷ୍ମୀପ୍ରିୟା ଭୋଇ, ଜ୍ୟୋତିରାଣୀ ପଟ୍ଟନାୟକ, ସ୍ୱପ୍ନରାଣୀ ବହିଦାର, ଅନିତା ମିର୍ଦ୍ଧା, ଲିପ୍ସାରାଣୀ ଗୌଡ଼, ସ୍ନେହମଞ୍ଜୁରୀ ବେହେର, ବବିତା କଚ୍ଛପ ରହିଛନ୍ତି। ଏହି କଳାକାରମାନେ ଚଳିତ ଡିସେମ୍ବର ମାସ ଦିଲ୍ଲୀ ଯାତ୍ରା କରିଛନ୍ତି। 26 ନାମ ପଞ୍ଜୀକରଣ କରି ଦିଲ୍ଲୀଠାରେ ନୃତ୍ୟ ଅଭ୍ୟାସ କରୁଛନ୍ତି। କର୍ତ୍ତବ୍ୟ ପଥରେ ମାତ୍ର 3 ମିନିଟ୍ ସମ୍ବଲପୁରୀ ନୃତ୍ୟ ପରିବେଷଣ ହେବ। ଏହି 3 ମିନିଟ୍ରେ ସମ୍ବଲପୁରର ଭାଷା, ସଂସ୍କୃତି, ପରମ୍ପରା ପ୍ରଦର୍ଶନ କରାଯିବ। ସେହିପରି ଏହି ସମାରୋହରେ ଅଂଶଗ୍ରହଣ କରିଥିବା ଅନ୍ୟ ଦଳର କଳାକାରମାନଙ୍କୁ ନେଇ ଫ୍ୟୁଜନ୍ ପ୍ରସ୍ତୁତ ହେବାକୁ ସ୍ଥିର ହୋଇଛି। ସମ୍ବଲପୁରର କଳାକାରମାନଙ୍କ ଦିଲ୍ଲୀରେ ସମ୍ବଲପୁରୀ ନୃତ୍ୟ ପରିବେଷଣ ରାଜ୍ୟ ଓ ସମ୍ବଲପୁର ସକାଶେ ଗର୍ବ ଓ ଗୌରବ ବିଷୟ ବୋଲି ନୃତ୍ୟଗୁରୁ ଆଲୋକ ନମସ୍କାର, ମୁଁ ଆଲୋକ କୁମାର ପଣ୍ଡା, ସମ୍ବଲପୁର ଟ୍ରାଇବାଲ୍ ଆଣ୍ଡ ଫୋକ୍ ଆର୍ଟ ସେଣ୍ଟର ସମ୍ବଲପୁର। ଆଉ ଆମେ ନିକଟ ଭବିଷ୍ୟତରେ ମାନେ ଆଗାମୀ 24 ଆମେ ଦିଲ୍ଲୀ ଯାଉଛୁ। ରାଜପଥରେ ଯେଉଁ 26 ଯେଉଁ ପ୍ୟାରେଡ଼ରେ ସମ୍ବଲପୁରୀ ନୃତ୍ୟ କରିବା ପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ଆଉ ସଂସ୍କୃତି ମନ୍ତ୍ରାଳୟ ଭାରତ ସରକାର ଏବଂ ସଙ୍ଗୀତ ନାଟକ ଏକାଡେମୀ ଭାରତ ସରକାର ଜୁନାଲ କଲଚରାଲ ସେଣ୍ଟର ମିଳିତ ଉଦ୍ୟମରେ ଏ ଯେଉଁ ନୃତ୍ୟ କାର୍ଯ୍ୟକ୍ରମ ହେଉଛି ସେଠୁ ଆମକୁ ଇନ୍ଭିଟେସନ୍ ମିଳିଛି। ଆଉ ଆମେ ବହୁତ ଖୁସି, ଯେଉଁଟାକି ସମ୍ବଲପୁରର ଓଡ଼ିଶାର ସ୍ୱାଭିମାନ ପରିଚୟ ସମ୍ବଲପୁରୀ ନୃତ୍ୟ ଡାଲଖାଇ, ଆମେ ସେଇ ଡାଲଖାଇ ପ୍ରସ୍ତୁତ କରୁଛୁ। ଆଉ ଆମେ ବହୁତ ଉତ୍ସାହିତ ଅଛୁ ଯେ ଯାଇକରି ଆମେ ଜନପଥରେ ରାଜପଥରେ ଯେଉଁଟା କର୍ତ୍ତବ୍ୟ ପଥ ଯେଉଁଟା କୁହାହେଉଛି ଏବେ କର୍ତ୍ତବ୍ୟ ପଥରେ ଆମେ ସେ ନୃତ୍ୟ ପରିବେଷଣ କରିଛୁ। 10 ଜଣ କଳାକାର ଦିଲ୍ଲୀ ଯିବା ପୂର୍ବରୁ ସେମାନଙ୍କୁ ଭେଟିଥିଲୁ। ସେମାନେ ଦିଲ୍ଲୀରେ ନୃତ୍ୟ ପ୍ରଦର୍ଶନ ନେଇ ବେଶ୍ ଖୁସି ଥିବା କହିଥିଲେ। ସେମାନେ ଏଥିପାଇଁ ଜୋରଦାର ପ୍ରସ୍ତୁତି ଚଳାଇଥିବା କହିଥିଲେ। ମୋ ନାଁ ଜ୍ୟୋତିରାଣୀ ପଟ୍ଟନାୟକ, ମୁଇଁ ଟ୍ରାଇବାଲ୍ ଆଣ୍ଡ ଫୋକ୍ ଆର୍ଟ ସେଣ୍ଟର ଗୁରୁ ଶ୍ରୀ ଆଲୋକ କୁମାର ପଣ୍ଡାଙ୍କ ଆଡ଼ୁ ଦିଲ୍ଲୀର ଜନପଥ ଯେନ୍ଟାକି ରାଜପଥ ହେ ହେନୁ ଆମେ 26 ପରଫର୍ମ କରିବାର ଲାଗି ଯାଉଛୁ। ସେଥିଲାଗି ଆମର ଟିମ୍ ପୁରା ପୁରା ପୁରି ଏକ୍ସାଇଟେଡ଼ ଅଛେ। ଆମକୁ ବହୁତ ଖୁସି ଲାଗୁଛି, ଆମେ ବହୁତ ପ୍ରିପାରେସନ୍ ବି କରିଛୁ ଆଉ ବହୁତ ମଜା ବି ଲାଗୁଛି।